तो देखिपे ମୁଁ ଆସିକି ଗାଁରେ ପହଞ୍ଚି ଯାଇଛି ଆପଣଙ୍କୁ ଲାଇଟିଂସ୍ ଦେଖାଉଛି ଦଶହରା ପାଇଁ ମୋ ମାମୁଁ ଘରେ କେମିତି ସଜା ହେଇଛି ଆପଣମାନେ ଦେଖନ୍ତୁ ଲାଇଟିଂ ବହୁତ ହି ବଢ଼ିଆ ଥିଲା। ଆଉ ହଁ ମୁଁ ଆପଣଙ୍କୁ ଦେଖେଇବି ମାଙ୍କର ମୂର୍ତ୍ତି ବି ଦେଖେଇବି ଆଗକୁ। ତ ବସ୍ ଆପଣ ଦେଖନ୍ତୁ ଲାଇଟିଂ କେତେ ସୁନ୍ଦର ହେଇଥିଲା। ଆଉ ମୁଁ ଟ୍ରେନ୍ରୁ ଓହ୍ଲେଇକି ଘରକୁ ଯାଉଥିଲି। ଆଉ ଦେନ୍ ଯେହେତୁ ଆଜି ନବମୀ ଥିଲା ତ ମୁଁ ଟିକେ ମନ୍ଦିର ଯାଇଥିଲି ନବମୀ ପୂଜା କରିବା ପାଇଁ। ଆଉ ପ୍ଲେସ୍ଟା ଭଲ ଲାଗିଲା ତ ଆପଣଙ୍କୁ ଭାବିଲି ଦେଖେଇବା ପାଇଁ। ଆଉ ହଁ ଏଇଠୁ ଆସିଲା ପରେ ପଖାଳ ଭାତ ଖାଉଥିଲି। ପଖାଳ ଭାତ ଗାଁକୁ ଆସିଲା ପରେ ଖାଇବାର ଗୋଟେ ମଜା ହିଁ ଥାଏ। ଶାଗ ଭଜା ଆଉ ମୁଁ ଟିକେ ଆସିଯାଇଥିଲି ଗାଁର ଟିକେ ଗ୍ରୀନେରୀକୁ ସବୁ ମାନେ ଏନ୍ଜୟ କରିବା ପାଇଁ। ଏଇ ମାହୋଲଟା ମୋତେ ଭୁବନେଶ୍ୱରରେ ବହୁତ ମିଳେ ହିଁ ନାହିଁ ମୁଁ କହିବି। ଆଉ ଏଇଟା କେଉଁ ଜାଗା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ମୁଁ କିଛିଟା ରିଲ୍ସ ବି ବନେଇଥିଲି ମୋର ଇନଷ୍ଟାରେ ଦେଖିପାରିବେ। ତ ଦେଖା ହେବା ନେକ୍ସଟ।